ବିଦେଶରେ ପୁଣି ଓଡ଼ିଶା ଝିଅଙ୍କ କମାଲ। କ୍ୟାମେରୁନ ଇଣ୍ଟରନ୍ୟାସନାଲ ୱିମେନ୍ ବ୍ୟାଡମିଣ୍ଟନ ଡବଲ୍ସ ଟାଇଟଲ ଜିତିଲେ ଦୁଇ ଓଡ଼ିଆ ଭଉଣୀ। କଟକରେ ଦୁଇ ଭଉଣୀ ଋତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣା ଏହି ଟାଇଟଲ ଜିତି ପୁଣି ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ନିକଟରେ କାଜିକିସ୍ତାନରେ ବି ବାଜିମାତ କରି ଭାରତ ପାଇଁ ସୁନାମ ଆଣିଥିଲେ ଦୁଇ ଭଉଣୀ। ବ୍ୟାଡମିଣ୍ଟନ ଡବଲ୍ସରେ ଆନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡା।